ନିଆରା ଅଦ୍ୱିତୀୟ ବୋଲି କହିପାରିବା। ମହାପ୍ରଭୁଙ୍କ ପାଖକୁ ଯିବା ପାଇଁକି ସେ ଯେଉଁ ଆନନ୍ଦଟି ଥାଏ, ସେ ଆନନ୍ଦ ବଖାଣି ଦେଲେ ମନ ମଧ୍ୟ ହାଲକା ହୋଇଯାଏ ଏବଂ ଭିତରକୁ ଯେଉଁ ଦୁଃଖ କଷ୍ଟ କ୍ଲେଶ ନେଇକି ଯାଇଥାନ୍ତି ଭକ୍ତମାନେ, ସମସ୍ତେ ତ ସକାଳୁ ସକାଳୁ ଗାଧୋଇ ପାଧୋଇକି ମହାପ୍ରଭୁଙ୍କ ପାଖକୁ ଗୋଟେ ଶୁଦ୍ଧ ପୁତ ମନୋଭାବରେ ଆସିଛନ୍ତି, ପଚାରିବାର ଆବଶ୍ୟକତା ନାହିଁ। କିନ୍ତୁ ସେ ଭାବନାକୁ ଆମେ ମଧ୍ୟ ଟିକେ ପାଇବା ପାଇଁକି, ସେ ଭାବନାକୁ ଟିକେ ଶୁଣିବା ପାଇଁକି, ସେ ଭାବନାକୁ ଟିକେ ଦେଖିବା ପାଇଁକି, ଯେହେତୁ ଭକ୍ତ ଏବଂ ଭଗବାନଙ୍କର ଭାବର କଥା କୁହାଯାଏ, ତେଣୁ ସବୁଦିନ ସେ ଭକ୍ତ ଏବଂ ଭଗବାନଙ୍କର ସେ ଯେଉଁ ଭାବକୁ ଟିକେ ଶୁଣିଦେଲେ ମନ ଯେହେତୁ ଆନନ୍ଦିତ ହୁଏ, ଯେହେତୁ ସେ ଦିନଟି ଭଲରେ କଟେ, ଆମେ ମଧ୍ୟ ଟିକେ ଶୁଣିବାକୁ ଚେଷ୍ଟା କରୁ, ଆପଣମାନଙ୍କୁ ଶୁଣେଇବାକୁ ଚେଷ୍ଟା କରୁ। ସେ ଭକ୍ତଟିଏ ଯେତେବେଳେ ତା'ର ମନର କଥା କହିଦିଏ, ନିଶ୍ଚିତ ଭାବରେ ମନ ଆନ୍ଦୋଳିତ ହେଇଯାଏ, ଦିନ ପାଇଁକି ପୁରା ଦିନ ପାଇଁକି ଶକ୍ତି ମିଳିଯାଏ। ରଥଯାତ୍ରା ପୂର୍ବ ଦିନ ମୁଁ ଆସିଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଜଗନ୍ନାଥ ଦେଖୁଛି, ସବୁଆଡ଼େ ଜଗନ୍ନାଥ ମୋତେ ଦେଖାଯାଉଛନ୍ତି, ଆଉ ମୋ ଦେହ ଶୀତରେ ଉଠିଲା, ଆଉ ବଳଭଦ୍ର ସୁଭଦ୍ରା କି ସୁଦର୍ଶନ ମୋତେ କିଛି ଦେଖାଯାଉନାହାନ୍ତି, ଖାଲି ସେ କଳାହାଟ ଦ୍ୱାର ପାଖରେ ଖାଲି ଜଗନ୍ନାଥ, ଏକ ରନ ନେଲାବେଳକୁ ଜଗନ୍ନାଥ, ସେକ ରନ ନେଲାବେଳକୁ ଜଗନ୍ନାଥ। ମୋର ମାମୁଁକୁ ମୁଁ ନେଇକିନି ଆସିଥିଲି, ତାଙ୍କ ଦେହ ଅସୁସ୍ଥ ହେଲା, ସେ ଆଉ ରଥରେ ଚାଲିବା ଦାଣ୍ଡରେ ଚାଲିବା ତାଙ୍କର ଶକ୍ତି ନଥିଲା। ମୁଁ ପ୍ରଭୁଙ୍କୁ ହାତ ଟେକିଥିଲେ, ପ୍ରଭୁ ମୁଁ କ'ଣ ଆଜି ଏ ବର୍ଷ ମୁଁ ଆଉ ରଥଯାତ୍ରା ଦେଖିପାରିବିନି କି ଆଉ ରଥ ଟାଣିପାରିବିନି, ସିଏ ଆଉ ଚାଲିପାରୁନଥାନ୍ତି ହାର୍ଟ ପେସେଣ୍ଟ। ମୁଁ ଜଗନ୍ନାଥଙ୍କୁ ହାତ ଟେକିଦେଲି, ସେତେବେଳକୁ ଠାକୁରଙ୍କର ପହଣ୍ଡି ହେଇଗଲାଣି, କେମିତି ପ୍ରଭୁ ତାଙ୍କୁ ନେଇକିନି ଯିବି। ମୁଁ ନେଇକିନି ଜଷ୍ଟ ଏମିତି ମୁଁ କହିଲି, ମାମୁଁ ତୁମେ ଆସ୍ତେ ଆସ୍ତେ ବସି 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 ଗଲାବେଳକୁ ନରେନ୍ଦ୍ର କୋଣରେ ପ୍ରଭୁ ଜଗନ୍ନାଥ ଗୋଟେ ରୁମ୍ ସେମିତି ତିଆରି ହେଇଛି, ମାନେ କନଷ୍ଟ୍ରକ୍ସନ୍ ଅବସ୍ଥାରେ ଥିଲା, ଗୋଟେ କେଲ୍ଭିନେଟର ଫ୍ରିଜ୍ର ଗୋଟେ ନମ୍ବା ପଟିଲି ପଡ଼ିଛି। ମୁଁ କହିଲି, ମାମୁଁ ଜଗନ୍ନାଥ ଏଇଠି ରଖିଦେଇଛନ୍ତି ତୁମକୁ, ଏଇଠି ଶୁଅ। ଏଇଠି ଶୋଇଲା ପରେ 3:30-4 ବେଳେ ମୁଁ ରଥ ଟାଣିକିନି ମାମୁଁଙ୍କ ପାଖକୁ ଗଲି। ଏଇ ହେଉଛି ମୋର ଗୋଟେ ବଡ଼ ଅନୁଭୂତି ପ୍ରଭୁଙ୍କ ପରେ ଜଗନ୍ନାଥଙ୍କ କତିରେ, ଆଉ ତ ଅନେକ ଅନୁଭୂତି ମୋ ପାଖରେ ଅଛି, କିନ୍ତୁ ଜଗନ୍ନାଥ ପରେ ଏଇ ହେଉଛି ମୋର ବଡ଼ ଅନୁଭୂତି।